ମାତ୍ର 4 ସେକେଣ୍ଡରେ 40,000 ଗୀତ ଡାଉନଲୋଡ୍, ସମୁଦ୍ର ଭିତରେ 400 GBPS ର ସ୍ପିଡ୍, ଆଣ୍ଡାମାନକୁ ମିଳିଲା ଡିଜିଟାଲ ସ୍ୱାଧୀନତା, 12,024 କୋଟି ଟଙ୍କାର ଯୋଜନା, 24 ମାସରେ ସମୁଦ୍ର ଭିତରେ ବିଛାଗଲା କେବୁଲ। 2018ରେ ମୂଳଦୁଆ ରଖିଥିଲେ ମୋଦି, 2020ରେ ସ୍ୱପ୍ନକୁ ସାକାର କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଆଣ୍ଡାମାନ ନିକୋବରକୁ 400 GB/s ସ୍ପିଡ୍ ମିଳିପାରିବ। ଇଣ୍ଟରନେଟ୍ ଓ ମୋବାଇଲ ସେବା ପାଇଁ ବିଛାଯାଇଛି 2,313 କିଲୋମିଟର ଲମ୍ବା ସବମରିନ୍ ଫାଇବର କେବୁଲ। ପ୍ରୋଜେକ୍ଟର ଆରମ୍ଭ ହୋଇଥିଲା ଚେନ୍ନାଇରୁ, ଯାହାର ଫାଇଦା ମିଳିବ ଆଣ୍ଡାମାନ ନିକୋବର, ଲିଟିଲ୍ ଆଣ୍ଡାମାନ, କାମରେତା, ଗ୍ରେଟ୍ ନିକୋବର ପ୍ରମୁଖଙ୍କୁ। ପୋର୍ଟ ବ୍ଲେୟାରରେ 400 GB/s ଓ ଅନ୍ୟ ଦ୍ୱୀପରେ ମିଳିବ 200 GB/s ହାଇସ୍ପିଡ୍ ଇଣ୍ଟରନେଟ୍। ଏହି କେବୁଲରୁ ପ୍ରଥମ ପର୍ଯ୍ୟାୟରେ ଫାଇଦା ପାଇବ BSNL, ପରବର୍ତ୍ତୀ ପର୍ଯ୍ୟାୟରେ ଘରୋଇ କମ୍ପାନୀକୁ ମଧ୍ୟ ଏହାର ଲାଭ ମିଳିବ। ଗହରେ ସମୁଦ୍ର ମେ ସର୍ଭେ କରନା, କେବଲ କି କ୍ୱାଲିଟି ମେଣ୍ଟେନ ରଖନା, ବିଶେଷ ଜହାଜୋଁ କେ ଜରିଏ କେବଲ କୁ ବିଛାନା, ୟେ ଆସାନ ନହିଁ ହେ। ଜିତନା ବଡ଼ା ୟେ ପ୍ରୋଜେକ୍ଟ ଥା, ଉତନୀ ହିଁ ବିରାଟ ଚୁନୌତିଆଁ ଭି ଥି। ଆଣ୍ଡାମାନ ନିକୋବାର କୁ ବାକି ଦେଶ ଔର ଦୁନିଆ ସେ ଯୋଡ଼ନେ ବାଲା ୟେ ଅପ୍ଟିକାଲ ଫାଇବର ପ୍ରୋଜେକ୍ଟ, ଇଜ୍ ଅଫ୍ ଲିଭିଙ୍ଗ କେ ପ୍ରତି ହମାରୀ ପ୍ରତିବଦ୍ଧତା କା ପ୍ରତୀକ ହେ। ଅବ ଆଣ୍ଡାମାନ ନିକୋବାର କେ ଲୋଗୋଁ କୁ ଭି ମୋବାଇଲ କନେକ୍ଟିଭିଟି ଔର ତେଜ ଇଣ୍ଟରନେଟ୍ କି ବହି ସସ୍ତି ଔର ଅଚ୍ଛି ସୁବିଧାଏ ମିଲ ପାଏଗି, ଜିସ୍କେ ଲିଏ ଆଜ ପୁରି ଦୁନିଆ ମେ ଭାରତ ଅଗ୍ରଣୀ ହେ। ଆକ୍ଟ ଇଷ୍ଟ ପଲିସି କେ ତହତ ପୂର୍ବୀ ଏସିଆଈ ଦେଶୋଁ ଔର ସମୁଦ୍ର ସେ ଜୁଡ଼େ ଦୂସରେ ଦେଶୋଁ କେ ସାଥ ଭାରତ କେ ମଜବୁତ ହୋତେ ରିସ୍ତୋଁ ମେ ଆଣ୍ଡାମାନ ନିକୋବାର କି ଭୂମିକା ବହୁତ ଅଧିକ ହେ ଔର ୟେ ନିରନ୍ତର ବଢ଼ନେ ବାଲି ହେ। ଭାରତର ସାମରିକ ସୁରକ୍ଷା ପାଇଁ ଓ ସମୁଦ୍ରରେ ଚୀନର ଦବଦବା ରୋକିବାକୁ ଆଣ୍ଡାମାନ ନିକୋବରର ସବୁଠୁ ବଡ଼ ଭୂମିକା ରହିଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ଘାଟନ ଦେଶ ପାଇଁ ଏକ ବଡ଼ ସଫଳତା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟିନ୍।